ଟିକେଟ ଘୋଷଣା ପରଠୁ ହିଁ ଚର୍ଚ୍ଚାରେ ରହିଥିଲା ଭୁବନେଶ୍ୱର ମଧ୍ୟ ଆସନ। ବିଜେଡି ଟିକେଟ ପାଇଁ ହୋଇଥିଲା ବଡ଼ କଷାକଷି। ଅନନ୍ତ ଜେନାଙ୍କୁ ପ୍ରବଳ ବିରୋଧ ସତ୍ତ୍ୱେ ପ୍ରାର୍ଥୀ କରିଛି ବିଜେଡି। ଆଶାୟୀଙ୍କୁ ଦଳ ପକ୍ଷରୁ ଥଇଥାନ୍ତ କରାଯାଇଛି, ହେଲେ କେଉଁ ଆଡ଼କୁ ଢଳିବେ ସେ ନେଇ ଦ୍ୱନ୍ଦ୍ୱ ରହିଛି। ସେପଟେ ବିଜେପି ପୁଣି ଜଗନ୍ନାଥ ପ୍ରଧାନଙ୍କୁ ରିପିଟ୍ କରିଛି ତ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପ୍ରକାଶ ଜେନା। ତେବେ ବିଦ୍ରୋହୀ ବଦଳାଇବେ କି ଭୁବନେଶ୍ୱର ମଧ୍ୟବାଜି? ଅନନ୍ତଙ୍କୁ ଅଡୁଆ ଅସନ୍ତୋଷ। ପ୍ରାର୍ଥୀ ଘୋଷଣା ପୂର୍ବରୁ ହିଁ ବୁନୁ ବାଇଁଆ ବଳ କଷାକଷିକୁ ନେଇ ଉଠିଥିଲା ପଡ଼ିଥିଲା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ। ବନ୍ଧୁ ମିଳନରୁ ନବୀନ ନିବାସ ଯାଏଁ ଜୋରଦାର ଲବି କରିଥିଲେ। ଶେଷରେ ଟିକେଟ୍ ହାସଲ କରିଥିଲେ ଅନନ୍ତ ଜେନା। ଅମରେଶ ଜେନାଙ୍କୁ ବିଜେଡି ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରି ଥଇଥାନ କରିଛି। ହେଲେ ନା ଅମରେଶ ଜେନା ନା ରୁଦ୍ର ସାମନ୍ତରାୟ କାହାକୁ ବି ପ୍ରଚାର ମଇଦାନରେ ଦେଖିବାକୁ ମିଳୁନି। ଏପରିକି ଆଶାୟୀଙ୍କ ସମର୍ଥକ ଅନନ୍ତ ଜେନାଙ୍କ ବିରୋଧରେ ଯାଇ ବିଜେପିକୁ ସମର୍ଥନ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏମିତି ହେଲେ ବୁନୁଙ୍କ ପାଇଁ ସହଜ ହେବନି ଚବିଶ ଲଢ଼େଇ। ବିଜେଡି କଳିରୁ ବିଜେପିକୁ ଫାଇଦା? ଟିକେଟ୍କୁ ନେଇ ଭୁବନେଶ୍ୱର ମଧ୍ୟ ବିଜେଡିରେ ଅସନ୍ତୋଷ ରହିଛି। ହାଇକମାଣ୍ଡଙ୍କ ବୁଝାସୁଝା ପରେ ଯଦିଓ ଅସନ୍ତୁଷ୍ଟ ଆଶାୟୀ ଚୁପ୍ ରହିଛନ୍ତି, ତେବେ ସେମାନଙ୍କ ସମର୍ଥକ ବିଜେପି ଆଡ଼କୁ ଢଳୁଥିବା ଦେଖିବାକୁ ମିଳିଛି। ବିଜେଡି କଳିର ଗୋଳିଆ ପାଣିରୁ ଫାଇଦା ନେବାକୁ ଉଦ୍ୟମ କରୁଛି ବିଜେପି। ବିଜେଡିର ଭୋଟ୍ ବିଭାଜନ ହେଲେ ବିଜେପିକୁ ସିଧାସଳଖ ଫାଇଦା ହୋଇପାରେ। ତେଣୁ ଅସନ୍ତୁଷ୍ଟଙ୍କ ନିରବତା ସତ୍ତ୍ୱେ ବଦଳିପାରେ ଭୁବନେଶ୍ୱର ମଧ୍ୟ ଆସନ ବାଜି। ଅନନ୍ତ ନା ଜଗନ୍ନାଥ? ଭୁବନେଶ୍ୱର ମଧ୍ୟ ଆସନରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ଗତଥର ମଧ୍ୟ ଅନନ୍ତ ଜେନା ଓ ଜଗନ୍ନାଥ ପ୍ରଧାନଙ୍କ ମଧ୍ୟରେ ମୁକାବିଲା ହୋଇଥିଲା। 11,000 ଭୋଟ୍ରେ ହାରିଥିଲେ ଜଗନ୍ନାଥ। ତେବେ ବିଜେଡିର ଭୋଟ୍ ପରସେଣ୍ଟେଜ୍ କମିଥିବା ବେଳେ ବିଜେପି ଭୋଟ୍ 12% ଅଧିକ ବଢ଼ିଥିଲା। ତେଣୁ ଏଥର ବିଜେଡି କିଲ୍ଲା ଦଖଲ କରିବାକୁ ଜୋର ଲଗାଇଛନ୍ତି ଜଗନ୍ନାଥ। ସେପଟେ ଅନନ୍ତଙ୍କ ପାଇଁ ବି ଏଥର ସମ୍ମାନର ପ୍ରଶ୍ନ। ଏଥରର ଫଳାଫଳ ତାଙ୍କର ଭବିଷ୍ୟତ ନିର୍ଣ୍ଣୟ କରିପାରେ। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ପ୍ରକାଶ ଜେନା ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ୍ କରି ନିର୍ବାଚନ ଅଙ୍କ କଷୁଛନ୍ତି। କୁଆଡ଼େ ଯିବ ବସ୍ତି ଭୋଟ୍? ଭୁବନେଶ୍ୱରରେ ପ୍ରାୟ 500ରୁ ଅଧିକ ବସ୍ତି ରହିଛି। ଭୁବନେଶ୍ୱର ମଧ୍ୟରେ 80,000ରୁ ଅଧିକ ବସ୍ତି ଭୋଟରଙ୍କ ଉପରେ ରହିଛି ସବୁ ରାଜନୈତିକ ଦଳର ନଜର। ବିଜେଡି ହେଉ କି ବିଜେପି, ବିଧାୟକ ପ୍ରାର୍ଥୀ ଦଳୀୟ କର୍ପୋରେଟରଙ୍କୁ ସାଙ୍ଗରେ ଧରି ବସ୍ତିରେ ପ୍ରଚାର କରୁଛନ୍ତି। ବିଜେଡି ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାକୁ ନେଇ ପହଞ୍ଚୁଛି ତ 25 ବର୍ଷର ବିଫଳତାର ଚିଠା ନେଇ ଭୋଟରଙ୍କୁ ପରିବର୍ତ୍ତନର ନାରା ଦେଉଛି ବିଜେପି। ବସ୍ତିବାସିନ୍ଦାଙ୍କୁ ପକ୍କା ଘର, ଜମି ପଟ୍ଟା, ବିଜୁଳି, ପିଇବା ପାଣିର ପ୍ରତିଶ୍ରୁତି ଦେଉଛନ୍ତି। ରାଜଧାନୀର ବହୁ ଶିକ୍ଷିତ ଭୋଟର ମତଦାନରୁ ଦୂରେଇ ରହୁଥିବା ବେଳେ ବସ୍ତି ଭୋଟ୍ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ନିର୍ଣ୍ଣାୟକ ହୋଇପାରେ। ଭୁବନେଶ୍ୱରରୁ ପ୍ରିୟଦର୍ଶନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।